ଜୟ ଜଗନ୍ନାଥ। ଆଜି ଅଗଣିତ ଦର୍ଶକମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ ଏବଂ ବଳଭଦ୍ର ଜନ୍ମ ପୂର୍ଣ୍ଣିମା ହେଉଛି 31 ତାରିଖ ଦିନ, ଗୁରୁବାର ଦିନ। 30 ତାରିଖ ଦିନ 11ଟା 22 ପରେ ପୂର୍ଣ୍ଣିମା ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ, ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଉଦୟ ପର୍ବକୁ ନେଇ ହିଁ ସମସ୍ତ ନୀତିକାନ୍ତି, ସେବା, ପର୍ବପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ 30 ତାରିଖ ଦିନ ଉଦୟ ପର୍ବକୁ ପୂର୍ଣ୍ଣିମା ନାହାନ୍ତି, ଦିନ 11ଟା 22 ପରେ ପୂର୍ଣ୍ଣିମା ଆସୁଛନ୍ତି, ତେଣୁ ପୂର୍ଣ୍ଣିମା 31 ତାରିଖ ଦିନ ଗୁରୁବାର ହେଉଛନ୍ତି ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ଶ୍ରାବଣ ପୂର୍ଣ୍ଣିମାର ଶ୍ରୀ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ, ସୁଦର୍ଶନଙ୍କର ବିଜେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଦି 31 ତାରିଖ ଗୁରୁବାର ଦିନ ହିଁ ମହାପ୍ରଭୁ ରକ୍ଷାସୂତ୍ର ବନ୍ଧନ କରିବେ। ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ନୀତି ନିୟମ, ପୂଜା, ପର୍ବ ପର୍ବାଣୀ ପାଳନ କରାଯାଇଥାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ 31 ତାରିଖ ଦିନ ଶ୍ରୀମନ୍ଦିରର ପାଳନ କରାଯାଉଛି ପୂର୍ଣ୍ଣିମା ପର୍ବ, ରକ୍ଷାବନ୍ଧନ ପର୍ବ, ଗହ୍ମା ପର୍ବ ଏବଂ ବଳଭଦ୍ର ଜନ୍ମ, ତ ପ୍ରତ୍ୟେକ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ ଯେ 31 ତାରିଖ ଗୁରୁବାର ଦିନ ହିଁ ସମସ୍ତେ ରକ୍ଷାସୂତ୍ର ବନ୍ଧନ କରିବେ, ବଳଭଦ୍ର ଜନ୍ମ ଜୟନ୍ତୀ ପାଳନ କରିବେ, ଗହ୍ମା ପର୍ବ ପାଳନ କରିବେ। ଏହା ହେଉଛି ବିଧାନ ଅଟେ। ଏବଂ ପଞ୍ଜିକାର ମାନେ, ପଣ୍ଡିତଗଣ ମାନେ ଟିକେ ପରିଷ୍କାର କରିଥିଲେ, କାରଣ ଜଗନ୍ନାଥ ମନ୍ଦିର ଯେଉଁ ପାଞ୍ଜି ଅନୁସାରେ ଚଳିଥାଏ, ଜଗନ୍ନାଥ ପଞ୍ଜିକା, ସେ ପଞ୍ଜିକାରେ 31 ତାରିଖ ପୂର୍ଣ୍ଣିମା ବୋଲି ସ୍ୱତନ୍ତ୍ର ଭାବରେ ଲେଖାଯାଇଅଛି। ଯେହେତୁ 11ଟା 22 ପରେ 30 ତାରିଖ ଦିନ ପୂର୍ଣ୍ଣିମା ଆସୁଛନ୍ତି, ତେଣୁ ସେମାନେ କହିଛନ୍ତି ଯେ ବର୍ତ୍ତମାନ ଆପଣ ରାକ୍ଷୀ ବନ୍ଧନ କରିବେ, 11ଟା 22 ପରେ ରାକ୍ଷୀ ବନ୍ଧନ କରିବେ, ବଳଭଦ୍ର ଜନ୍ମ ହବ। କିନ୍ତୁ ଆମର ପ୍ରଧାନ ଯୋଉଦିନ ବଡ ଠାକୁରଙ୍କର ଜନ୍ମଦିନ, ଯୋଉଦିନ ଶ୍ରୀମନ୍ଦିର ପର୍ବ, ଶ୍ରୀମନ୍ଦିର ପର୍ବକୁ କେନ୍ଦ୍ର କରି ଆମେ ଆଜି ରାକ୍ଷୀ ବାନ୍ଧୁଛେ ବା ଗହ୍ମା ପର୍ବ ପାଳନ କରୁଛେ। ସମସ୍ତ ଜଗନ୍ନାଥ ମନ୍ଦିର ନୀତି ନିୟମକୁ ଯଦି ଆମେ ବାଦ ଦେଇଦେବା, ତାଙ୍କ ସଂସ୍କୃତିରୁ ଆମେ ବାଦ ହେଇଯିବା, ତେବେ ଏହା ଗ୍ରହଣୀୟ ନୁହେଁ। କାରଣ ଉଦୟ ତ ପର୍ବକୁ ଗୁରୁବାର ନେଇ ହିଁ ହିଁ ପାଳନ ସମସ୍ତ କରିବା ଠିକ ନୀତି, ହେବ ବୋଲି ସମସ୍ତ ଆପଣ ଦିନ କହୁଛନ୍ତି, ଗଣନା। କାରଣ ଶ୍ରୀମନ୍ଦିରରେ ଗୁରୁବାର ହିଁ ପାଳନ ହବ। ଶ୍ରୀଯୁକ୍ତ ରଥ ସମ୍ରାଟ, କିନ୍ତୁ ନିଶ୍ଚିତ ରୂପରେ, ଗୁରୁବାର ବି 100%, କିଛି 100। ସମୟକୁ ନେଇକି କିଛି ଅଛି କି ଯେ ଏହି ସମୟ ପର୍ଯ୍ୟନ୍ତ ହିଁ ରକ୍ଷାବନ୍ଧନ ପାଳନ ହବ, ନା ନା ଗୁରୁବାର ଦିନ ଯୋଉ ସମୟରେ ବି ରାକ୍ଷୀ ବାନ୍ଧିଲେ ହବ? ନାଇଁ, ଗୁରୁବାର ଦିନ ଦିନ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପୂର୍ଣ୍ଣିମା, ସେଦିନ ପରିଷ୍କାର ଲେଖା ହେଇଛନ୍ତି ପଞ୍ଜିକାରେ। ତେଣୁ ସମୟ ନଥାଏ, ରାକ୍ଷୀ ବନ୍ଧନର ସମୟ ନଥାଏ ଯେ ଏଇ ସମୟରେ ହିଁ ରାକ୍ଷୀ ବନ୍ଧା ହବ, ସେପରି ସମୟ ନିର୍ଦ୍ଧାରିତ ରାକ୍ଷୀ ବନ୍ଧନରେ ନଥାଏ। ମହାପ୍ରଭୁଙ୍କର ପୂର୍ଣ୍ଣିମା ସେଦିନ ବଡ ଠାକୁରଙ୍କର ରକ୍ଷାବନ୍ଧନ ହେବ, ସ୍ୱନକ୍ଷତ୍ର ପୂଜା ହେବ, ସୁଦର୍ଶନ ବିଜେ କରିବେ। ସମସ୍ତ ପୂର୍ଣ୍ଣିମା ଜନିତ ସମସ୍ତ ନୀତି 31 ତାରିଖ ଗୁରୁବାର ଦିନ ପାଳନ ଅର୍ଥାତ୍ କରାଯିବ। ଗୁରୁବାର ଦିନ ଏଥିରେ ଯୋଉ ଦ୍ୱିମତ ବି ନାହିଁ। ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ, କିନ୍ତୁ ବୁଧବାର ନୁହେଁ, ଯେହେତୁ ଆମ ବଡ ଠାକୁରଙ୍କର ସେଇଦିନ ହିଁ ବା ଶ୍ରୀମନ୍ଦିରରେ ସେହିଦିନ ହିଁ ରକ୍ଷାବନ୍ଧନ ଉତ୍ସବ ପାଳନ ହବ, ନୀତି ପାଳନ ହବ ଏବଂ ଯେମିତି ଆପଣ କହିଲେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ଯୋଉଦିନ ଯାହା ଜନ୍ମଦିନ ମଧ୍ୟ। ମତ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯୋଉମାନେ କହୁଛନ୍ତି ଯଦି ଆସନ୍ତାକାଲି କିଏ ରାକ୍ଷୀ ବାନ୍ଧୁଛି ତାହେଲେ ଇଏ ଅଶୁଭ ଫଳ ହବ, ଭାଇର ମଙ୍ଗଳ ହବ ନାହିଁ। ଇଏ ପ୍ରକୃତରେ ଇଏ ଗୋଟେ ପ୍ରକାରର ଗୁଜବ ନା ଏଥିରେ କିଛି ସତ୍ୟତା ଅଛି, ଏଥିରେ କିଛି ବିଶ୍ୱାସ ଅଛି? ଇଏ ଗୋଟିଏ ଆଧ୍ୟାତ୍ମ ଲୋକମାନଙ୍କୁ ଭୟଭୀତ କରିବା, ଲୋକମାନଙ୍କୁ ଅସତ୍ ମାର୍ଗରେ ନବା, ଅସତ୍ କଥା କହିବା। ଆଜି ଯେ ଏପରି ତିଥି ପଡ଼ିଛି ତା ନୁହେଁ। ଏମିତି ବହୁ ରକ୍ଷା, ରାକ୍ଷୀ ବନ୍ଧନ, ଗହ୍ମା ପୂର୍ଣ୍ଣିମା ଏପରି ଦୁଇ ଏପରି ଭାବରେ ଦ୍ୱନ୍ଦ୍ୱକୁ କେବେ ଆସିନଥାଏ। ଆମେମାନେ ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛେ। କୌଣସି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ଦେଲେ ତାର ତେଣୁ କୁହାଯାଏ ତାର ଭାଇର ଆୟୁ, ଯଶ, କୀର୍ତ୍ତି ବୃଦ୍ଧି ନିମନ୍ତେ ହିଁ ଯେନ ବଦ୍ଧୋ ବଳିରାଜା ଦାନବୀର ମହାସୁରମ ତେନ ତ୍ୱାମପି ବଧ୍ନାମି ରକ୍ଷମାಂ ଚରମାଚ। ଭାଇର ରକ୍ଷା କରିବା ପାଇଁ ଭଉଣୀଟିଏ ରାକ୍ଷୀ ବାନ୍ଧିଥାଏ। ତାର ଯେତେ ଅଶୁଭ ଆସିଲେ ମଧ୍ୟ ସେ ରକ୍ଷା ସୂତ୍ରଟି ଯେତେବେଳେ ବାନ୍ଧିଦେବ, ତାର ଭାଇକି ସେ ରକ୍ଷା କରିବ। ସୋସିଆଲ ମିଡିଆରେ ଆପଣ କହିବା ଅନୁସାରେ ମା, ଯୋଉ ପ୍ରକାର ସବୁ ଆଜିକାଲି ବିଚାର ଆସୁଛି, ଯୋଉ ପ୍ରକାର ବକ୍ତବ୍ୟ ରଖୁଛନ୍ତି, ଏହା ସମାଜ ଉପରେ କେତେ କୁପ୍ରଭାବ ପଡୁଛି ତା ସେମାନେ ଜାଣିପାରୁନାହାନ୍ତି। ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମର ସବୁ କିଛି। ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହବ। ତେଣୁ ଆମର ରଥଯାତ୍ରା ଆମେ କୌଣସି ବିଚାର କରିବା ତା ହେଇପାରିବନି। ବଡ ଠାକୁର ଯୋଉଦିନ ବଡ ଠାକୁରଙ୍କର ଜନ୍ମଦିନ ଗହ୍ମା ପର୍ବ ହୋଇଥାଏ, ଜନ୍ମ ଜୟନ୍ତୀ ହୋଇଥାଏ, ମହାପ୍ରଭୁ ନିଜେ ରାକ୍ଷୀ ବାନ୍ଧିବେ। ଜଗନ୍ନାଥ ବଡ଼ ଠାକୁର ତ ସିଏ ରାକ୍ଷୀ ବାନ୍ଧି ନଥିବେ, ଆମେ ବୁଧବାର ଦିନଠୁ ରାକ୍ଷୀ ବାନ୍ଧିକିରି ଭାଇର କି ସୁରକ୍ଷା ଦେବା? ପ୍ରଥମ ଦେବତାଙ୍କର ଉପାସନା। ତେଣୁ ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଆମର ସମସ୍ତ ନୀତି କାନ୍ତି, ପର୍ବ ପର୍ବାଣୀ ସବୁ ପାଳନ କରାଯାଇଥାଏ। ଏବଂ ଉଦୟ ପର୍ବ କାଲି ଯଦି ଆପଣଙ୍କୁ ପଚରାଯିବ ସକାଳୁ ଆଜି ତିଥି କଣ, ସେଇ ଆଚାର ସେଇ ଜ୍ୟୋତିର୍ବିଦ ମାନେ କହିବେ ଆଜି ଚତୁର୍ଦ୍ଦଶୀ। ବୁଧବାର ଦିନ ପୂର୍ଣ୍ଣିମା ନୁହେଁ, ଦିନ 11:22 ପରେ ପୂର୍ଣ୍ଣିମା ଆସୁଛି। କୋଉ ଶାସ୍ତ୍ରରେ ଲେଖା ନାହିଁ ଯେ ଏଇ ବେଳାରେ ହିଁ ତମେ ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ କରିବ। ବଡ ଠାକୁର ଏହା କୌଣସି କଥାର ଲେଖା ନାହିଁ। ଆମେ ତାକୁ ବହୁ ମନ ଗଢାକିରି ତାକୁ କହୁଛେ, ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଛେ, ଲୋକମାନେ ଭୟଭୀତ ହଉଛନ୍ତି। ହଜାର ହଜାର ଲୋକଙ୍କର ମନ ଭିତରେ ଶଙ୍କା, ଆଶଙ୍କା, ଆରେ କଣ ହେଇଯିବ, କଣ ଭଲ କଣ ମନ୍ଦ। କିନ୍ତୁ ଆପଣମାନଙ୍କର ଆମର ଓଟିଭି ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତା ମଣ୍ଡଳୀଙ୍କୁ ମୁଁ ନିବେଦନ କରିବି, ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିଯିବା ଠିକ ନୁହେଁ।